ଆମ ଲକ୍ଷ୍ୟ ପୂରଣ କରିବୁ। କୃଷିକୁ ଗୁରୁତ୍ୱ ଦେଇ ଆମେ ସ୍ୱତନ୍ତ୍ର କୃଷି ସ୍ଥାପିତ କରିଛୁ। କୃଷିକୁ ଆମେ କଠିନ କରିଛୁ। ଆଜି ଆଉ ଓଡ଼ିଶାର ପରିଚୟ କରି ଏହି ନାହିଁ। ତେଣୁ କରିବାରେ ଓଡ଼ିଶା ସବୁଠାରୁ ଆଗରେ 2004-05 ମସିହାରୁ 2012-12 ମସିହା ଭିତରେ ଆମେ 80 ଲକ୍ଷ ଲୋକଙ୍କୁ ଦେଇ ସୀମାରେଖା ଉପରକୁ ଆଣିଛୁ। ଆମ ଚାଷୀ ଭାଇ ଭଉଣୀଙ୍କୁ କଲ୍ୟାଣ ଏବଂ ଚାଷୀର ଉନ୍ନତି ପାଇଁ ଆପଣମାନଙ୍କୁ ସରକାର କାଳିଆ ଯୋଜନା ଆରମ୍ଭ କରିଛୁ। ଏକ ଭଲ ଯୋଜନା। ଏଥିରେ କୃଷି ଶ୍ରମିକ ଭୂମିହୀନ ଭାବୁ ଚାଷୀ ଓ ଛୋଟ ଚାଷୀଙ୍କ ପାଇଁ ସବୁ ସୁବିଧା ରହିଛି। ଗରିବୀ ଦୂର କରିବାରେ ଏହା ଏକ ଅମଲ ଅସ୍ତ୍ର। ଆଗ୍ରକାଳୀନ ଯୋଜନାରେ ସାମିଲ ହୋଇଥିବା ଜାଣି ମୁଁ ବହୁତ ଖୁସି।